ତେବେ ବନ୍ଧୁଗଣ ଏପଟେ ଜିତିଲା ଭାରତ, ସେପଟେ ପଡ଼ୋଶୀ ଦେଶ ଛାନିଆ। ତେବେ ହଁ ଦର୍ଶକ ବନ୍ଧୁ, ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମାଡ଼ ଦେଖି ପଡ଼ୋଶୀ ଦେଶ ଛାନିଆ। ପଡ଼ୋଶୀ ଦେଶ ଏହା ଭାବି ଛାନିଆ ଯେ ଆମେ ଯେଉଁ ସ୍ପିନରମାନଙ୍କ ବଳରେ ଏତେ ବାଟ ଆଗେଇଛୁ, ସେହି ସ୍ପିନରମାନଙ୍କୁ ପିଟିବା ପାଇଁ ଦୁଇ ଦାନବ ତିଆରି ହୋଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ନାମିବିଆ ବିପକ୍ଷ ମ୍ୟାଚ୍ରେ ଭାରତର ବଡ଼ ବିଜୟ 93 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ 2026ରେ ଭାରତର ଏହା ଦ୍ୱିତୀୟ ବିଜୟ। ତେବେ ଆଗାମୀ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଭାରତ। ତେବେ ବିଜୟ ଅଭିଯାନ ଜାରି ରଖିଥିବା ବେଳେ ଭାରତ ପୁଣି ଜିତିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରୁ 52 ରନ୍ କରିବା ସହ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବିବେଚିତ ହୋଇଛନ୍ତି। ତେବେ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ନାମିବିଆ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭରରେ 9ଟି ୱିକେଟ୍ ହରାଇ 209 ରନ୍ କରିଥିଲା। ତେବେ ଭାରତ ପକ୍ଷରୁ ପ୍ରଥମରୁ ସଞ୍ଜୁ ସାମସନ୍ ଏବଂ ଇଶାନ କିଶନ ଘାତକ ବ୍ୟାଟିଂ କରିଥିଲେ। ସଞ୍ଜୁ 8ଟି ବଲ୍ରେ 22 ରନ୍ କରିଥିଲେ। ପରେ ଇଶାନ କିଶନ 24ଟି ବଲ୍ରୁ 61 ଏବଂ ପାଣ୍ଡ୍ୟା 28 ବଲ୍ରୁ 52 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ଏହି ଦୁଇ ଖେଳାଳି ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ବାକି ଖେଳାଳିଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ 12 ରନ୍ ଏବଂ ଶିବମ ଦୁବେ 23 ରନ୍ କରିଥିଲେ। 19ତମ ଓଭରରେ ଭାରତ 3ଟି ୱିକେଟ୍ ହରାଇଥିଲା। ଗୋଟିଏ ଓଭରରେ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ଶିବମ ଦୁବେ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ। ତେବେ 210 ରନ୍କୁ ପିଛା କରିବାକୁ ଯାଇ ନାମିବିଆ ଭଲ ଆରମ୍ଭ କରିଥିଲା, ମାତ୍ର ପରବର୍ତ୍ତୀ ସମୟରେ ଏହାକୁ ସମ୍ଭାଳି ପାରିନଥିଲା। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ 3ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏହା ସହ ଅର୍ଶଦୀପ, ବୁମ୍ରା ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତ ଦ୍ୱିତୀୟ ମ୍ୟାଚ୍ ଜିତି ସାରିଛି। ଏବେ କେବଳ ଅପେକ୍ଷା ତୃତୀୟ ମ୍ୟାଚ୍। କାହିଁକି ନା ତୃତୀୟ ମ୍ୟାଚ୍ରେ ଅଛି ଭାରତ ଏବଂ ପାକିସ୍ତାନର ମ୍ୟାଚ୍। ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଦେଖିବାକୁ ସମସ୍ତେ ଆଗ୍ରହୀ ଏବଂ ଏହି ମ୍ୟାଚ୍ 15 ତାରିଖରେ ଖେଳାଯିବ। ତେବେ କେଉଁମାନେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଦେଖିବାକୁ ଆଗ୍ରହୀ ଏବଂ ଅପେକ୍ଷା କରି ରହିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।